ପାଣିରେ ପଡ଼ିଲା ଟଙ୍କା। ନିର୍ମାଣ ପରେ ବି କାର୍ଯ୍ୟକ୍ଷମ ହେଲାନି ଉଠା ଜଳସେଚନ ପ୍ରକଳ୍ପ। ଚାଷୀ ହତାଶ। କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ତାଳ ଗାଁରେ କୃଷି ବିଭାଗ ପକ୍ଷରୁ ତିନୋଟି ଉଠା ଜଳସେଚନ ନିର୍ମାଣ ହୋଇଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ, ନିର୍ମାଣ ଶେଷ ପରେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମରେ ନ ଲାଗି ଏହା ଏବେ ନଷ୍ଟ ହେବାକୁ ବସିଲାଣି। ଆମର ସମସ୍ୟା ବୋଇଲେ ଆମର ଯେଉଁ 15 ମସିହାରୁ ଉଠା ଜଳସେଚନ ପ୍ରକଳ୍ପ ତିନିଟି ହୋଇଛି, ଆମର ଆଜି ପର୍ଯ୍ୟନ୍ତ ହେଲା ଦିନଠୁ ଆଜି ଗୋଟେ କିଆରି ବି ଆମ ଜମିରେ ପାଣି ମାଡ଼ି ନାହିଁ, କିଛି ନାହିଁ। ସେ ଜମି ପାଣି ନ ମାଡ଼ିବା ସହିତ ବର୍ତ୍ତମାନ ମରୁଡ଼ି ହୋଇଛି, ଚାଷୀମାନେ ବହୁତ ହତଶତ ହେଉଛନ୍ତି। ପାଣି ମୁନ୍ଦେ ବି ଆସୁନାହିଁ, ଇଲେକ୍ଟ୍ରି ଲାଇନ୍ ନାହିଁ, ମଟର ନାହିଁ, କିଛି ନାହିଁ। ଆଉ ତା ସହିତ ଯେଉଁ କମିଟି କରାହେଇଥିଲା, ଯେଉଁ ଇଏ ଗାଁ ଲୋକ ବି କେହି ଆମେ ଜାଣିନୁ, ସେ କମିଟିକୁ ଧରିକି ସେ ତାଙ୍କର ବିଲ୍ ଫିଲ୍ ଇଏ କରି ନେଇଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରଶାସନ ତରଫରୁ ଅଫିସିଆଲି ମ୍ୟାଟରରେ ଆପଣମାନେ ଜଣେଇ କେମିତି କ'ଣ ଏହାର ପୁନରୁଦ୍ଧାର ହେବ, ତାର ଅଧିକାର ଗ୍ରହଣ କର। ଏ ଲିଫ୍ଟ ପଏଣ୍ଟ 14-15 ମସିହାରେ ଏମାନେ କରିଛନ୍ତି। ଏ ଲିଫ୍ଟ ପଏଣ୍ଟ ଯେମିତି ଗୋଟେ ଛୁଆ ଖେଳନା ସେଇଭଳି ଭାବରେ କରିଛନ୍ତି। ଜାତୀୟ ରାଜକୋଷରୁ ଯେଉଁ ପଇସା ଖର୍ଚ୍ଚ କରି ଲୋକ କଲ୍ୟାଣ ପାଇଁ ଏ କାମ କରାହେଇଛି, ଏ ପ୍ରକୃତରେ ଏ ଲୋକ କଲ୍ୟାଣ କାମ କରିପାରୁନାହାନ୍ତି। ଇଏ ସେଥିରେ ମୋଟର ନାହିଁ, ତାର ନାହିଁ, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ନାହିଁ, କିଛି ନାହିଁ। ଚାଷ ଜମିକୁ ମାଡ଼ିବ ପାଣି, ବର୍ଷା ଅଭାବରୁ ଆଉ ଅଟକିବନି ଚାଷ କାମ, ଏହା ଥିଲା ଉଦ୍ଦେଶ୍ୟ। ଏଥିପାଇଁ 2015 ମସିହାରେ ଏଠାରେ 3ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା। ମାତ୍ର କାମରେ ନ ଲାଗିବାରୁ ଖତ ହେବାକୁ ବସିଲାଣି ଯନ୍ତ୍ରପାତି। କେତେକ ସ୍ଥାନରେ ଚୋରମାନେ ମୋଟର ଓ ତାର ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ଆଜ୍ଞା, ତାଳ ଗାଁରେ ଗୋଟେ ମହା ଦୁର୍ନୀତି ହେଇଛି, ଜଳ ମଡ଼ିବା ନାଁରେ ଗୋଟେ ମହା ଦୁର୍ନୀତି କରାହେଇଛି। ଏଠି ଗୋଟେ ପାଣି ପଞ୍ଚାୟତ କରାହେଇଥିଲା, ପାଣି ପଞ୍ଚାୟତରେ ଯେଉଁମାନେ ମାନେ ଟଙ୍କା ଖାଇବାର ପ୍ଲାନ୍ କରିକି ସେମାନେ କିଛି ଲୋକଙ୍କୁ ଧରିକିରି ଗୋଟେ ପଞ୍ଚାୟତ ପାଣି ପଞ୍ଚାୟତ କରିଛନ୍ତି। ସେ ପଞ୍ଚାୟତରେ ପ୍ରେସିଡ଼େଣ୍ଟ ସେକ୍ରେଟାରୀ ବଛା ହେଇଛି, କିନ୍ତୁ 15 ମସିହାରୁ ଏହି ପ୍ରୋଜେକ୍ଟ ତିଆରି ହେଲାଣି, ଗୋଟେ କିଆରି ବି ପାଣି ମାଡ଼ି ନାହିଁ। ଚାଷ ଜମି ଆଜ୍ଞା ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ ଯେ ଉଠେଇକି ଦେଖନ୍ତୁ, ଗୋଟେ ଜମି ବର୍ତ୍ତମାନ ଚାଷୀ ହା ହୁତାଶରେ ଅଛନ୍ତି, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଏଇଟା ଆର ପୁରା ତଦନ୍ତ ହଉ, ଏଇ ଲିଫ୍ଟ ପଏଣ୍ଟର ପୁରା ତଦନ୍ତ ହଉ, ଉପର ଇନକ୍ୱାରୀ ହଉ, ଯାହାଦ୍ୱାରା କି ଚାଷୀ ଉପକୃତ ହୁଅନ୍ତୁ। ଏଠି ଆଜ୍ଞା ବସିଲା ପରେ ଟ୍ରାଏଲ ବେସିସ୍ରେ ବି ଆଜ୍ଞା ଗୋଟେ ଦିନ ପାଣି ସେ ଚଲେଇ ନାହାନ୍ତି। ଆଜ୍ଞା ନଦୀରେ ପାଇପ୍ ପକେଇଲେ ଆଜ୍ଞା ପାଣି ରହିଲା, ହେଉଛି 1/2 କିଲୋମିଟର ଦୂରରେ ପାଇପ୍ ରହିଲା ଆଜ୍ଞା କାନ୍ଥି ଘରେ, ଯେଉଁଟାକି ପାଣି ପାଇପ୍ ପାଖକୁ ଲାଗୁନି। କହିଲା ବେଳକୁ କହିଲା ଆମର ହେଉଛି ଟାଙ୍କି କରାଯିବ, ଇଏ ଅମକେଇ ସମକେଇ କହିଲେ, କହିକି ଆଜ୍ଞା ପାଇପ୍ ବସେଇଲେ, ପାଇପ୍ ବସେଇଲା ପରେ ଆଜ୍ଞା ତାଙ୍କୁ ଯେତେଥର କହିଲା ପରେ ହଁ ହେଇଯିବ ହେଇଯିବ ଆଉ ଆସୁନାହାନ୍ତି। ଏହା ତାଙ୍କର କ'ଣ ବସେଇଲେ କ'ଣ ନାହିଁ ତାଙ୍କ ନିଜେ ଖୋଲି ନେଇଗଲେ କ'ଣ ଆଜ୍ଞା, ଏଇଟା ପ୍ରଶାସନର ଆମର ଯେଉଁ ଅଫିସରମାନେ ଅଛନ୍ତି ସେ ଡିପାର୍ଟମେଣ୍ଟର, ପୂର୍ବତନ ସରପଞ୍ଚ ବି ଏଠି ଆଜ୍ଞା ସେ ସମୟରେ ସେ ବିଲ୍ କରିଛନ୍ତି, ତା ସହିତ ଆଜ୍ଞା କଣ୍ଟ୍ରାକ୍ଟର ମାନେ ମିଶିକି ଏମାନେ ଗୋଟେ ଏଇଟା ଦୁର୍ନୀତି କରିଛନ୍ତି। କେବେ ଦୂର ହେବ ଚାଷୀଙ୍କ ସମସ୍ୟା? ଚାଷୀଙ୍କ ସମସ୍ୟା ଦୂର ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ତାର ବାସ୍ତବ ଚିତ୍ର ଗ୍ରାଉଣ୍ଡକୁ ଗଲେ ଜଣାପଡ଼େ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।